ଯଦି ଆପଣ ସିଂହ ରାଶିର ଜାତକ ଅଟନ୍ତି, ତ ଆଜି ଏହି ଭିଡ଼ିଓ ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ଆମେ ଚର୍ଚ୍ଚା କରିବା ଆପଣଙ୍କ ରାଶିର ବା ଆପଣଙ୍କ ଲଗ୍ନର ସ୍ୱାମୀ ସୂର୍ଯ୍ୟଦେବଙ୍କ ରାଶି ପରିବର୍ତ୍ତନ ବିଷୟରେ। ସୂର୍ଯ୍ୟଦେବ 16 ସେପ୍ଟେମ୍ବର ମଧ୍ୟରାତ୍ରିରେ ରାଶି ପରିବର୍ତ୍ତନ କରୁଛନ୍ତି, ତ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ନେଇ ଆସିବେ, କ'ଣ ରେଜଲ୍ଟ ଦେବେ, ଚାଲନ୍ତୁ ଜାଣିବା। କନ୍ୟା ରାଶିରେ ପ୍ରବେଶ କରିବେ ଓ 16 ସେପ୍ଟେମ୍ବରରୁ 15 ଅକ୍ଟୋବର, ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ କନ୍ୟା ରାଶିରେ ରହିବେ। ତ ଆପଣ ଭାବୁଥିବେ କି କ'ଣ ରେଜଲ୍ଟ, ଏକ ମାସରେ କେଉଁ ଗ୍ରହ କ'ଣ ବାଦେଇ ପାରିବ? ହେଲେ ଯଦି ଆପଣଙ୍କର ଗ୍ରହଙ୍କର ସ୍ଥିତି ଭଲ ଥାଏ, ତାହେଲେ ଏକ ମାସରେ ବହୁତ କିଛି ସକାରାତ୍ମକ ରେଜଲ୍ଟ ଦେଇପାରିବେ। ତ ସୂର୍ଯ୍ୟଦେବ ଆପଣମାନଙ୍କର ଧନ ଭାବରେ ବା ସେକେଣ୍ଡ ହାଉସ୍କୁ ଆସୁଛନ୍ତି। ଧନ ଭାବ ହୋଇଥାଏ ବାଣୀର, କୁଟୁମ୍ବର, ମାନ ସମ୍ମାନର ହୋଇଥାଏ। ତ ଚାଲନ୍ତୁ ଜାଣିବା ସୂର୍ଯ୍ୟ କିପରି ରେଜଲ୍ଟ ଦେବେ। ଆପଣ ଜାଣିଛନ୍ତି, ଆପଣଙ୍କର ଲଗ୍ନେଶ ବା ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଆପଣଙ୍କ ପିତା ତୁଲ୍ୟ। ତେବେ ଲଗ୍ନେଶ ଧନ ଭାବରେ ଯାଆନ୍ତି, ତେବେ ସୁପ୍ରିମ୍ ପାୱାରକୁ ବଢ଼ାନ୍ତି। ଆପଣମାନଙ୍କର ପାଇଁ ସୁନ୍ଦର ସ୍ଥିତି ବନାଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟ ଯେମିତି ଆପଣ ଚମକାଇବେ, ଆପଣଙ୍କ ଜୀବନରେ ପାଇବେ। ସୂର୍ଯ୍ୟଙ୍କ ପରି ଚମକ ଆପଣଙ୍କ ଜୀବନରେ ଏହି ଏକ ମାସ ମଧ୍ୟରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କ ଧନ ସମ୍ବନ୍ଧୀୟ କାର୍ଯ୍ୟ, ଯେଉଁଠି ଆପଣଙ୍କର ପଇସା ଅଟକିଛି, ତାହା ମଧ୍ୟ ଆପଣଙ୍କ ହାତକୁ ଆସିବ। ଏହି ସମୟରେ ଆପଣଙ୍କ କାର୍ଯ୍ୟ ପୂର୍ଣ୍ଣ ହୋଇପାରୁନଥିଲା, ଯାହା ଆପଣ ପ୍ଲାନିଂ କରିଛନ୍ତି ହେଲେ ପଇସା ପାଇଁ ଅଟକିଥିଲା, ତାହା ମଧ୍ୟ ଏକ ମାସ ଭିତରେ ପୂର୍ଣ୍ଣ ହେବ। ଆପଣଙ୍କର ଫାଇନାନ୍ସିଆଲରେ ଉନ୍ନତି ଆସିବ ଏହି ଏକ ମାସ ମଧ୍ୟରେ। ଆପଣ ଏକ୍ସଟ୍ରା ଇନକମ୍ ପାଇଁ ଏହି ମାସ ବହୁତ ଭଲ ଅଟେ। ବ୍ୟାଙ୍କ ବାଲାନ୍ସର ସ୍ଥିତି ପୁଷ୍ଟ ହେବ ଏହି ସମୟରେ। ସୂର୍ଯ୍ୟ ମହାରାଜ ନିହାତି ଆପଣଙ୍କର ଫାଇନାନ୍ସିଆଲକୁ ବହୁତ ଭଲ ରେଜଲ୍ଟ ଦେବେ। ତ କୁଟୁମ୍ବ ପରିବାର ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ସ୍ଥିତି। ଆପଣଙ୍କର ବ୍ୟକ୍ତିତ୍ୱ, ଆଚାର ବିଚାର, ସ୍ୱଭାବ ସ୍ଥିତିରେ ପଜିଟିଭ୍ ଓ ସକାରାତ୍ମକ ଆକ୍ଟିଭିଟି ଆପଣ ଦେଖିବେ। ତ ଆପଣଙ୍କ ଦ୍ୱାରା ଯେଉଁ ନିର୍ଣ୍ଣୟ ନେଇଯିବ, ତାହା ତାରିଫ ଯୋଗ୍ୟ ହେବ। ସମାଜ, ପରିବାର, କୁଟୁମ୍ବ କ୍ଷେତ୍ରରେ ଆପଣଙ୍କର ଯଶ, ମାନ, ପ୍ରତିଷ୍ଠା ଏହି ସମୟରେ ସୂର୍ଯ୍ୟଦେବ ବନାଇବେ, କାରଣ ସେକେଣ୍ଡ ହାଉସ୍ ହୋଇଥାଏ ଧନ, ପରିବାର, କୁଟୁମ୍ବ ଓ ବାଣୀର। ସୂର୍ଯ୍ୟ ମହାରାଜଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଅଷ୍ଟମ ଭାବରେ ଦେଖିବେ। ତ ପ୍ରଥମେ ଆପଣଙ୍କ କାର୍ଯ୍ୟରେ ଯେଉଁ ଅଟକ ରୁକାବଟ ଆସୁଥିଲା, ସେହା ସମାପ୍ତ ହେବ ଏହି ସମୟରେ। ମାନସିକ ତନାବ, ଡିପ୍ରେସନ୍ ସ୍ଥିତି, ବାରମ୍ବାର ଆପଣ ହତାଦର ହେଉଥିଲେ, ଏହି ସମୟରେ ତାହା ମଧ୍ୟ ସମାପ୍ତ ହେବ। 99% ଆପଣ ଯେଉଁ ସିଢ଼ି ଓ ସାପ ସିଢ଼ି ଖେଳ ଖେଳୁଥିଲେ, ଶେଷରେ ଆସି ଶୂନ ପାଖରେ ପହଞ୍ଚି ଯାଉଥିଲେ, ଏହି ଏକ ମାସ ମଧ୍ୟରେ ଏମିତି ହେବାକୁ ଦେବେନି ସୂର୍ଯ୍ୟଦେବ। ଆପଣ ଯେଉଁ ପରିଶ୍ରମ କରିବେ, ତା'ର ଶ୍ରେଷ୍ଠ କାରକ ଫଳ ପାଇବେ। ତେଣୁ ଏହି ସମୟରେ ଡବଲ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଶାନଦାର ସ୍ଥିତି ରହିବ। ତ ଲକ୍ ଫ୍ୟାକ୍ଟରକୁ ଆକ୍ଟିଭ୍ କରିବେ ସୂର୍ଯ୍ୟଦେବ। ସରକାରୀ କାର୍ଯ୍ୟ, ଜବ୍, ବ୍ୟବସାୟର ସ୍ଥିତି ଆପଣମାନଙ୍କ ପାଇଁ ବହୁତ ଭଲ ରହିବ ଏହି ସମୟରେ। ଏହି ସମୟରେ କର୍ମକ୍ଷେତ୍ରରେ ବଡ଼ ବ୍ୟବସ୍ଥା କରିବେ ଆପଣମାନଙ୍କ ପାଇଁ ସୂର୍ଯ୍ୟଦେବ। ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ଏହି ସମୟରେ ମିଳିବ। ତ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ।